ଆଜି ମୋତେ ପୁଣି ଭୁବନେଶ୍ୱର ଆସିବାକୁ ପଡ଼ିଲା। ତ ରାଧେ ରାଧେ ସାଙ୍ଗମାନେ, ମୁଁ ଅମିତ। କାଲି ରାତିରେ ମୁଁ ଆସି ଘରେ ପହଞ୍ଚିଥିଲି ଆଉ ଆଜି ପୁଣି ଫେରିବାର ସମୟ ଆସିଯାଇଥିଲା। ଆଜି ଦିନ ସାରା ଝିପଝିପ ବର୍ଷା ହେଉଥିଲା, ତ ଘରେ ସମସ୍ତେ ଯିବାକୁ ମନା କରୁଥିଲେ। ହେଲେ ମୋତେ ଆସି ନାଇଟ୍ ଡ୍ୟୁଟି କରିବାର ଥିଲା, ତ ମୁଁ ବର୍ଷାରେ ଓଦା ହେଇ ବାପାଙ୍କ ସହ ଷ୍ଟେସନ ବାହାରି ପଡ଼ିଲି। କିଏ କିଏ ମୋ ପରି ବର୍ଷାରେ ଏମିତି ଗାମୁଛା ପକେଇକି ବୁଲିଛ, କମେଣ୍ଟ କରି ନିଶ୍ଚୟ ଜଣାଇବ। କିଛି ସମୟ ପରେ ଆମେ ଷ୍ଟେସନରେ ପହଞ୍ଚିଗଲୁ। ତାପରେ ବାପା ମୋତେ ଛାଡ଼ି ଘରକୁ ଗଲେ ଆଉ ମୁଁ ଟିକେଟ୍ କରିବାକୁ ଗଲି। ହେଲେ ଯାଇକି ଦେଖିଲା ବେଳକୁ ସେଦିନ ପରି ଆଜି ବି କାଉଣ୍ଟର ବନ୍ଦ, କାହିଁକି ନା ଟ୍ରେନ୍ ଲେଟ୍ ଥିଲା। ବହୁତ ସମୟ ୱେଟ୍ କରିବା ପରେ କାଉଣ୍ଟର ଖୋଲିଲା ଆଉ ମୁଁ ଟିକେଟ୍ କରିଦେଲି। ତାପରେ ମୁଁ ଟ୍ରେନ୍କୁ ୱେଟ୍ କରିବାକୁ ଲାଗିଲି। ଏମିତି ବହୁତ ସମୟ ୱେଟ୍ କଲା ପରେ ଫାଇନାଲି ଟ୍ରେନ୍ ଆସିଲା ଆଉ ମୁଁ ବସିଗଲି। ସତ କହିବାକୁ ଗଲେ ଆସିବାକୁ ଜମା ବି ଇଚ୍ଛା ନଥିଲା, ହେଲେ କ'ଣ କରିବା, କର୍ମ ହିଁ ଭଗବାନ, ଏହା ଭାବିକି ମୁଁ ଆସିଗଲି। ତାପରେ ସେଦିନ ପରି ଟ୍ରେନ୍ ପକେଇ ପକେଇ ଯାଉଥାଏ ଆଉ ମୋତେ ଭାରି ବିରକ୍ତି ଲାଗୁଥାଏ। ଏମିତି ଏମିତି ହେଇ ମୁଁ କଟକରେ ପହଞ୍ଚିଲି। ପୁଣି ଟ୍ରେନ୍ ସେଠି କିଛି ସମୟ ରହି ଛାଡ଼ିଲା ଆଉ ବାଟରେ ଏମିତି ପକେଇ ପକେଇ ଭୁବନେଶ୍ୱରରେ ପହଞ୍ଚିଲା ବେଳକୁ ରାତି 8ଟା ହେଇଯାଇଥିଲା। ତାପରେ ମୁଁ ବସ୍ ଷ୍ଟାଣ୍ଡକୁ ଗଲି, ବସ୍ ଧରିଲି ଆଉ କିଛି ସମୟ ପରେ ମୁଁ ଆମ ହୋଟେଲରେ ପହଞ୍ଚିଗଲି। ରୁମ୍କୁ ଯାଇକି ଫ୍ରେଶ୍ ହେଲି ଆଉ ସିଧା ଡ୍ୟୁଟି ପଳେଇ ଆସିଲି। ଏଇ ତ ଆମ ପୁଅମାନଙ୍କ ଜୀବନ। ଘରେ ରହିବାକୁ ଇଚ୍ଛା ଥାଏ, ହେଲେ ଦାୟିତ୍ୱ ପାଇଁ ପୁଣି ଫେରିବାକୁ ପଡ଼େ। ଆଶା କରୁଛି ଦିନେ ଏଇ ସଂଘର୍ଷର ଫଳ ନିଶ୍ଚୟ ମିଳିବ।